ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ଅଗଷ୍ଟ 15, ତା ସାଙ୍ଗେ ପଛେ ସୁଦଶା ବ୍ରତ। ବାପାଙ୍କ ଘରେ ଥିବାରୁ ପୂଜା କରିବା କୌଣସି ସାମଗ୍ରୀ ମୋ ପାଖରେ ନାହିଁ। ଆଜି ସକାଳୁ ସକାଳୁ ପୁଅକୁ ଜଲ୍ଦି ରେଡ଼ି କରିଦେଲି, କାରଣ ପୁଅକୁ 7:30 ସ୍କୁଲରେ ପହଞ୍ଚିବାର ଥିଲା ଆଉ 8:30 ରିସିଭ୍ କରିବାର ଥିଲା। ତ ମୋ ପାଖରେ ଘଣ୍ଟାଏ ଟାଇମ୍ ଥିଲା ଆଟେଣ୍ଡିଂ କରିବା ପାଇଁ। ଆମ ଆଡ଼େ ସକାଳୁ ସକାଳୁ ପ୍ରବଳ ବର୍ଷା। ଆପଣ ଆଡ଼େ ବର୍ଷା ହେଉଛି କି ନା ମୁଁ ତ ଜାଣିନି, କିନ୍ତୁ ଆମ ଆଡ଼େ ସକାଳୁ ସକାଳୁ ଏତେ ଜୋରେ ବର୍ଷା ହେଉଥିଲା ଯେ ସବୁ ଦୋକାନ ବଜାର ବନ୍ଦ ଥିଲା। ଆଉ ଏମିତି ବି ଅଗଷ୍ଟ 15, ତ ସବୁ ଦୋକାନ ବନ୍ଦ ଥିଲା। କିଛି ସମୟ ଗଲା ପରେ ମୁଁ ଦେଖିଲି ଜଣେ ଦୀପ ଭାଇ ବିକୁଥିଲେ ଦୀପ। ତାଙ୍କ ପାଖରୁ ଦୀପ କଳସ ନେଇ ଆସିଲି। କିଛି ବାଟ ଗଲା ପରେ ଦେଖିଲି ଜଣେ ଭାଇ ତାଙ୍କ ହାତରେ ବ୍ରତକୁ ବହି ବିକୁଥିଲେ। ତାଙ୍କ ପାଖରୁ ଦୁଇଟି ବ୍ରତ କିଣି ଆଣିଲି। କିଛି ସମୟ ଗଲା ପରେ ଫେର ମୋତେ ମିଳିଗଲା ଫଳ। ତ ଫଳ ଯାହା ମୋର ଦରକାର ଥିଲା, କଦଳୀ ମୁଁ ନେଇ ଆସିଲି। ଫୁଲ ଦୋକାନକୁ ଗଲା ଆପଣଙ୍କୁ ଟିକେ, କାରଣ ମୁଁ ଜଲ୍ଦି ପହଞ୍ଚି ଯାଇଥିଲି, ଫୁଲ ଲେଟ୍ରେ ଆସୁଛି। ତ ତାଙ୍କ ପାଖରେ ଯାହା ବି ଫୁଲ ଥିଲା, ସେ ମୋତେ ଦେଇଦେଲେ। ତ ଫୁଲ ଧରି ଆସିଲା ପରେ ପୁଅକୁ ରିସିଭ୍ କରିଦେଲି ସ୍କୁଲରୁ। ଏବେ ଆସି ଘରେ ପହଞ୍ଚିଗଲି। ତ ପୂଜା କରିବା ପାଇଁ ମୁଁ ଫ୍ରେଶ୍ ହେଇଗଲି। ତା ପୂର୍ବରୁ ମୁଁ ବସେଇ ପଡ଼ିଥିଲି ମଣ୍ଡା ପିଠା। ଇଏ ଦେଖନ୍ତୁ ମଣ୍ଡା ପିଠା। ମୁଁ ରେଡ଼ି ହେଇ ଆସିଥିବାରୁ ମଣ୍ଡା ପିଠା ମୁଁ ବନେଇ ଯାଇଛି। ଏବେ ଭଲ ଭାବରେ ସିଝି ଯାଇଛି, ବହୁତ ସୁନ୍ଦର ସୁନ୍ଦର ମଣ୍ଡା ପିଠା ହେଇଛି। ହେଲେ ପୂଜାରେ ମୋତେ 10ଟି ମଣ୍ଡା ପିଠା ଲାଗେ। ଆଉ ତ ସବୁ ମଣ୍ଡା ପିଠା ମୁଁ ରଖିଦେଲି ପରେ ଖାଇବା ପାଇଁ। ସେଥିରୁ 10ଟି ମଣ୍ଡା ପିଠା ନେଇ ଆସିଲି ପୂଜା କରିବା ପାଇଁ। ମାର୍କେଟକୁ ଆଣିଥିବା ସମସ୍ତ ସାମଗ୍ରୀ ମୁଁ ପାଖରେ ରଖିଦେଲି ପୂଜା କରିବା ପାଇଁ। ଏବେ ସବୁ ଗୋଟେ ଉପରେ ଗୋଟେ ସାମଗ୍ରୀ ସଜାଡ଼ି ଦେଲି। ମାର୍କେଟରୁ ଆଣିଥିବା ପଦ୍ମ ଫୁଲ, କାରଣ କଢ଼ ସିଏ ମୋତେ ଦେଇଥିଲେ ଫୁଟି ନଥିଲା, ତାକୁ ମୁଁ ଖୋଲି ଭଲ ଭାବରେ ଗୋଟେ ବଢ଼ିଆ ପଦ୍ମ ଫୁଲଟି ବନେଇଦେଲି। ଏବେ ପୂଜାର ସମସ୍ତ ସାମଗ୍ରୀ ମୁଁ ସଜାଡ଼ି ସାରିଲା ପରେ ପୂଜା ଷ୍ଟାର୍ଟ କଲି। ପୂଜା ବଢ଼ିଆ ସେ ବନେଇଲି, କାରଣ ଆପଣମାନେ ଜାଣିଥିବେ ଲକ୍ଷ୍ମୀ ପୂଜାକୁ ଭଲ ଭାବରେ ପୂଜା କରାଯାଏ, କାରଣ ଲକ୍ଷ୍ମୀ ମାଙ୍କର ଆଶୀର୍ବାଦ ମିଳିଲେ ଆପଣମାନେ ବହୁତ ଖୁସିରେ ଆଉ ଶାନ୍ତିରେ ରଖିବେ। ସେଥିପାଇଁ ମୁଁ ବି ପୂଜା କରିନେଲି। ବାପାଙ୍କ ଘରେ ଥିବାରୁ ଭାଉଜ ବି ମୁଁ ଡାକିଲି ତାଙ୍କ ପାଖରେ ପୂଜା କରିବା ପାଇଁ। ହେଲେ ଆପଣମାନେ ଜାଣିଥିବେ, ଲକ୍ଷ୍ମୀ ପୂଜା ତ ବାପାଙ୍କ ଘରେ କରାଯାଏନି। କାରଣ ବାହା ହେଇଯାଇଥିବା ଝିଅଙ୍କୁ ତ ଲକ୍ଷ୍ମୀଙ୍କ ଭୋଗ ବି ଦିଆଯାଏନି। ସେଥିପାଇଁ ମୁଁ ଆସିକିନା ବାଲକୋନିରେ ପୂଜା ମୋର ବନେଇଦେଲି। ଯଦି ମୋ ଭିଡ଼ିଓଟି ମୋ ଭଲ ଲାଗିଛି, ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। Thank you.